ଦେଖ, ଏଇ ଦୃଶ୍ୟରେ ମଣିଷ ମାନଙ୍କର ମଣିଷ ପଣିଆ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି। ଗୋଟେ ଛୋଟ ଛୁଆଟିଏ ଭୋକ ବିକଳରେ ଅଇଁଠା ପ୍ଲେଟରୁ ଅଇଁଠା ଯୋଗାଡ଼ କରିକି ଖାଉଛି। ଅଥଚ ସେଠିକି ଯାଉଛନ୍ତି, ତା ମୁହଁ ସାମ୍ନାରେ ପ୍ଲେଟ ଗୁଡାକୁ ଫିଙ୍ଗି ଦେଇକି ଆସୁଛନ୍ତି, କିନ୍ତୁ କା ବିବେକ ବାଧା ଦଉନି ଗୋଟେ ପ୍ଲେଟରେ କିଛି ଖାଇବା ଆଣିକି ସେ ଛୁଆଟିକୁ ଦବା ପାଇଁ। ଏଥିରେ ନିଜକୁ ନିଜେ ମଣିଷ ମହାନ କହେ। ଗୋଟେ କଥା ମନେ ରଖ, ମନ୍ଦିର, ମସଜିଦ, ଚର୍ଚ୍ଚ ଯାଇକି ହଜାରେ ଦାନ ଧର୍ମ ଦକ୍ଷିଣା ଦେଲେ ବି ଭଗବାନ କେବେ ବି ସନ୍ତୁଷ୍ଟ ହେବେନି। କାହିଁକି ନା ଭଗବାନ କହିଛନ୍ତି, ମାନବ ସେବା ହିଁ ମାଧବ ସେବା। ଆରେ, ମଣିଷକୁ ତିଆରି କଲା ବାଲା ଭଗବାନ ଯଦି ଏ ଦୃଶ୍ୟ ଦେଖୁଥିବ, ତାହେଲେ ତାକୁ ବି ଧିକ୍ ଲାଗୁଥିବ। ଗୋଟେ କଥା ଜାଣିବା କଥା, ଭାରତରେ ପ୍ରତିଦିନ 20 କୋଟି ଲୋକ ଭୋକିଲା ପେଟରେ ଶୋଇଥାନ୍ତି। ଆଉ ମଣିଷ ଏଇଠି ଖାଇବା ଫୋପାଡ଼ିକି ନଷ୍ଟ କରୁଛି, କିନ୍ତୁ ଗୋଟେ ଭୋକିଲାର ଭୋକକୁ ବୁଝିପାରୁନି। ଧିକ୍ ଆମ ମଣିଷ ପଣିଆ।